ବନେରେଗାରେ ମହାଦୁର୍ନୀତି, ଖାଇଗଲେ ପୋଖରୀ ଟଙ୍କା, କାମ ବାହାନାରେ ମାଟି ଛିଞ୍ଚିଦେଲେ, ହରିଲୁଟରେ ସାମିଲ ଖୋଦ ବିଭାଗୀୟ ଅଧିକାରୀ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ତେନ୍ତୁଳି ଖୁଣ୍ଟି ଗାଁରେ ମନେରେଗାରେ ବଡ଼ ସ୍କାମ। ଗୋଟିଏ ପୋଖରୀର ଦୁଇ ଦୁଇଟି ନାମ ଫଳକ, ହେଲେ କାମ ଘର ଶୂନ, ଏପରିକି ପ୍ରକଳ୍ପରେ କାର୍ଯ୍ୟ ଆରମ୍ଭ ଓ ଶେଷ ତାରିଖ ଲେଖା ନାହିଁ। ପୋଖରୀ ଖନନ ନାଁରେ ମାଟି ଛିଞ୍ଚି ଦେଇ କାମ ସାରିଦେଇଛନ୍ତି। ସେହିପରି ଦୁଇଟି ପାହାଚ ନିର୍ମାଣର ମାସେ ପୂରିନି, ପାହାଚରେ ଫାଟ ଦେଖାଗଲାଣି। ଏଥିରୁ ସ୍ପଷ୍ଟ ଅନୁମୟ କିଭଳି କାମ ହୋଇଛି। କାମ ନାଁରେ 20 ଲକ୍ଷ ଟଙ୍କା ମିଳିମିଶି ଚଳୁ କରିଦେଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏ ଜାଗାରେ ମାଟି କାମ ଏଇଟା ହୋଇଥିଲା, ମନରକା ଯୋଜନାରେ ମାଟି କାମ ହୋଇଥିଲା, ଏଥିରେ 20 ଲକ୍ଷ କାମ ହୋଇଛି ବୋଲିକରି କହୁଛନ୍ତି। ଦେଖିଲା ବେଲେ 20 ଲକ୍ଷର କାମ ନାହିଁ, ହେଲେ 20 ଲକ୍ଷ ଯେନ୍ଟା କାମ ହୋଇଛି ଆଖିରେ ଦିଶୁନାହିଁ କି 20 ଲକ୍ଷର କାମ ହୋଇଛି। ସେଇଥିପାଇଁ ଯା ପଇସା ପତ୍ର ଯେ ହୋଇଛି, ଯେ ମାଟି ବୋହିକରି ବି ତାର ଖାତାରେ ପେମେଣ୍ଟ ପଇସା ପଡ଼ିଛି। ମାଟି କାମରେ ଦୁର୍ନୀତି ହୋଇଥିବା ଜାଣି ଗ୍ରାମବାସୀ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଦ୍ୱାରସ୍ଥ ହୋଇଥିଲେ, ହେଲେ କିଛି ସୁଫଳ ମିଳିଲା ନାହିଁ। କାହିଁକି ନା ଏଠି ତଦନ୍ତ କ'ଣ ହେବ, ନିଜେ ଅଧିକାରୀ ହିଁ ଦୁର୍ନୀତିରେ ସମ୍ପୃକ୍ତ ବୋଲି ଲୋକେ ଅଭିଯୋଗ କରିଛନ୍ତି। ଅଭିଯୋଗ ତ ଲୋକ କରିବେ, କିନ୍ତୁ କାମ ହେଇଛେ ହେଲା, ଡିଆର୍ଡିରୁ ସାର୍ ଆଇଛନ୍, ମେଜରମେଣ୍ଟ କରିବେ, ସେମାନେ ତାଙ୍କର କାମ କରିବେ, ତାପରେ ଆଗକେ ଜାଣିବା ଦେଖା। କିଏ କାଣ ପଇସା ପକେଇଛେ ନେବ ସେ ଜିନିଷଟା ଆମେ ନାହିଁ, କି ଆପଣ କହିଲେ ବି ମୁଁ ବିଶ୍ୱାସ ନେଇ କରେ ସାର୍। ଯେହେତୁ ଆମ ଷ୍ଟାଫ୍ ଆସିଛନ୍, ସେମାନେ ଏକା କହିବେ ଯେ କାଣ ପ୍ରୋବ୍ଲେମ୍ ଅଛି, କାଣା କାଣା ରିକୋଭରି ହେଲା କି କାଣା କେସ୍ ହେବା କି କାଣା ଏଫ୍ଆଇଆର୍ ହେବା, ସେଟା ଆମେ କହିପାରୁ, କିନ୍ତୁ ଯେନ୍ଟା ଫିଲେ ସେନେ ତଦନ୍ତ କରିବେ, ଯେନ୍ଟା ରିପୋର୍ଟ ହେବା ଆମେ ସେଟା ଆମେ ଦେଖୁଛୁଁ ବୁଲିକିରି କାଣା ହେଇଛେ ପରିସ୍ଥିତିଟା। ବାକି ବହୁତ ଜିନିଷ୍ ଜଣା ନାଇଁ ପଡ଼୍ବା, ବର୍ଷା ହେଇଗଲାନ, ଆଉ ରିଡ଼୍ ମାନେ ବି କାଟି କୁଟା ଦେଲେନ, ମେଜରମେଣ୍ଟ ଏକ୍ଜାକ୍ଟ ମେଜରମେଣ୍ଟ ଆସ୍ବାରଟା ଡିଫିକଲ୍ଟ। ତଥାପି ଦେଖୁଛୁ କେତେ ଏରିଆ ହେଇଛେ, କାଣା ହେଇପାର୍ବା। ମନରେଗା ହରିଲୁଟର ତଦନ୍ତ ପାଇଁ ଗ୍ରାମବାସୀ ଦାବି କରିଥିବା ବେଳେ ପ୍ରଶ୍ନ ଉଠୁଛି, ହେବ ତ ତଦନ୍ତ, ଦୁର୍ନୀତିରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ହେବ କି କାର୍ଯ୍ୟାନୁଷ୍ଠାନ। ବଲାଙ୍ଗୀର ଜିଲ୍ଲା ଲୋଇସିଂହାରୁ ରାଧେଶ୍ୟାମ ହାତୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।